ଭାରତର ବୃହତ୍ତମ ମହାନଗରୀର ନାମ କ'ଣ? ଏନ୍ସର୍ ହେଉଛି କୋଲକାତା। ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏନ୍ସର୍ ହେଉଛି ବିଶାଖାପାଟଣା। ଭାରତର ବୃହତ୍ତମ ଜନବହୁଳ ରାଜ୍ୟର ନାମ କ'ଣ? ଏନ୍ସର୍ ହେଉଛି ଉତ୍ତରପ୍ରଦେଶ। ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଏନ୍ସର୍ ହେଉଛି ଉଲାର। ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଏନ୍ସର୍ ହେଉଛି ମହାତ୍ମା ଗାନ୍ଧୀ ସେତୁ। ଭାରତର ବୃହତ୍ତମ ଗମ୍ବୁଜର ନାମ କ'ଣ? ଏନ୍ସର୍ ହେଉଛି ଗୋଲ ଗମ୍ବୁଜ। ଭାରତର ବୃହତ୍ତମ ବିମାନ ବନ୍ଦରର ନାମ କ'ଣ? ଏନ୍ସର୍ ହେଉଛି ପାଲାମ। ଭାରତର ବୃହତ୍ତମ ରେଳ ଟନେଲର ନାମ କ'ଣ? ଏନ୍ସର୍ ହେଉଛି ମାଲିଗୁଡ଼ା। ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଏନ୍ସର୍ ହେଉଛି ସୁନ୍ଦରବନ। ଭାରତର ବୃହତ୍ତମ ଗୁମ୍ଫାର ନାମ କ'ଣ? ଏନ୍ସର୍ ହେଉଛି ଏଲୋରା। ଭାରତର ବୃହତ୍ତମ ମିନାରର ନାମ କ'ଣ? ଏନ୍ସର୍ ହେଉଛି କୁତବ ମିନାର। ଭାରତର ଦୀର୍ଘତମ ପ୍ଲାଟଫର୍ମର ନାମ କ'ଣ? ଏନ୍ସର୍ ହେଉଛି ଖଡ଼ଗପୁର। ଭାରତର ଦୀର୍ଘତମ ମନ୍ଦିର ସିଡ଼ିର ନାମ କ'ଣ? ଏନ୍ସର୍ ହେଉଛି ରାମେଶ୍ୱରମ୍। ଭାରତର ଦୀର୍ଘତମ ଭାସମାନ ପୋଲର ନାମ କ'ଣ? ଏନ୍ସର୍ ହେଉଛି ହାଓଡ଼ା ପୋଲ। ଭାରତର ଦୀର୍ଘତମ ସଡ଼କର ନାମ କ'ଣ? ଏନ୍ସର୍ ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଭାରତର ଉଚ୍ଚତମ ନଦୀବନ୍ଧର ନାମ କ'ଣ? ଏନ୍ସର୍ ହେଉଛି ଭାକ୍ରା ନଙ୍ଗଲ। ଭାରତର ଉଚ୍ଚତମ ଦ୍ୱାରର ନାମ କ'ଣ? ଏନ୍ସର୍ ହେଉଛି ବୁଲନ୍ଦ ଦରୱାଜା। ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଏନ୍ସର୍ ହେଉଛି ଏଭରେଷ୍ଟ। ଭାରତର ଉଚ୍ଚତମ ସୁଡ଼ଙ୍ଗର ନାମ କ'ଣ? ଏନ୍ସର୍ ହେଉଛି ଜବାହାର ସୁଡ଼ଙ୍ଗ। ଭାରତର ବୃହତ୍ତମ ଯାଦୁଘର କାହାକୁ କୁହାଯାଏ? ଏନ୍ସର୍ ହେଉଛି କୋଲକାତା। ଭାରତର ବୃହତ୍ତମ ସୁନା ଖଣିର ନାମ କ'ଣ? ଏନ୍ସର୍ ହେଉଛି କୋଲାର। ଭାରତର ବୃହତ୍ତମ ରେଳ ଜଙ୍କସନ୍ର ନାମ କ'ଣ? ଏନ୍ସର୍ ହେଉଛି ଆସାନସୋଲ। ଭାରତର ବୃହତ୍ତମ ପାଠାଗାରର ନାମ କ'ଣ? ଏନ୍ସର୍ ହେଉଛି ନ୍ୟାସନାଲ ଲାଇବ୍ରେରୀ। ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଏନ୍ସର୍ ହେଉଛି ଜୁମା ମସଜିଦ। ଭାରତର ବୃହତ୍ତମ ପଶୁ ହାଟର ନାମ କ'ଣ? ଏନ୍ସର୍ ହେଉଛି ସୋନପୁର। ଭାରତର ଉଚ୍ଚତମ ଟିଭି ଟାୱାରର ନାମ କ'ଣ? ଏନ୍ସର୍ ହେଉଛି ଜଳନ୍ଦର।